ନମସ୍କାର ଦର୍ଶକ ବନ୍ଧୁ, ଆଜିର ସନରାଇଜ୍ରେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନଙ୍କର ଶନିଦଶା ପଡ଼ିଛି, ତେବେ ଏହିସବୁ ଉପାୟ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ସମସ୍ୟା ସବୁ ଦୂର ହେଇଯିବ। ଆସନ୍ତୁ, ଆମେ ସେ ବିଷୟରେ ଆଲୋଚନା କରିବା। କୁହାଯାଏ, ଶନିଦେବ ପ୍ରତ୍ୟେକ ମଣିଷକୁ ତା କର୍ମ ଅନୁଯାୟୀ ଫଳ ଦେଇଥାନ୍ତି। ଶନିଦେବ ସନ୍ତୁଷ୍ଟ ହେଲେ ମଣିଷର ଭାଗ୍ୟୋଦୟ ହେବାକୁ ବେଶୀ ସମୟ ଲାଗେ ନାହିଁ। ସେହିପରି ଯଦି ଶନିଦେବ ରୁଷ କଲେ ବା ଅସନ୍ତୁଷ୍ଟ ହେଲେ ବ୍ୟକ୍ତି କୌଣସି କାର୍ଯ୍ୟରେ ସଫଳ ହୋଇପାରେ ନାହିଁ। ଜ୍ୟୋତିଷ ଶାସ୍ତ୍ରରେ ନବଗ୍ରହଙ୍କ ମଧ୍ୟରୁ ଶନିଦେବଙ୍କୁ ସବୁଠାରୁ ଉଗ୍ର ଗ୍ରହ ଭାବେ ବିବେଚନା କରାଯାଇଛି। ସେହିପରି ଶନି ଦଶା ପଡ଼ିଲେ ବ୍ୟକ୍ତିକୁ ତା ଜୀବନରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଯଦି ଆପଣଙ୍କ ରାଶିରେ ଶନି ଦଶା ପଡ଼ିଛି, ତେବେ କିଭଳି ପୂଜାର୍ଚ୍ଚନା କଲେ ଶନିଦେବ ସନ୍ତୁଷ୍ଟ ହେବେ, ଆସନ୍ତୁ ଜାଣିବା। ପ୍ରଥମରେ ରହିଛି, ରାଶିରେ ଶନିଙ୍କୁ ଶକ୍ତିଶାଳୀ କରିବା ପାଇଁ ଶନିବାର ଦିନ କଳା ରଙ୍ଗର ବସ୍ତୁ ଯଥା କଳା ରଙ୍ଗର ପୋଷାକ, କଳା ରଙ୍ଗର ମିଠା ଜାତୀୟ ଖାଦ୍ୟ, କଳା ତେଲ, ଲୁହା ବାସନ ଓ କଳା ରଙ୍ଗର କମ୍ବଳ ଦାନ କରନ୍ତୁ। ଦ୍ୱିତୀୟରେ ରହିଛି, ଶନିଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଶନିବାର ଓସ୍ତ ଗଛ ମୂଳରେ ସୋରିଷ ତେଲର ଦୀପ ଜାଳନ୍ତୁ। ଏହା କରିବା ଦ୍ୱାରା ରାଶିରେ ଶନିଙ୍କ ସ୍ଥିତି ମଜବୁତ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ତୃତୀୟରେ ରହିଛି, ଏହି ଦିନ ଗରିବଙ୍କୁ ଚମଡ଼ାରେ ତିଆରି ସାମଗ୍ରୀ ଯେପରିକି ଚପଲ, ଜୁତା ଆଦି ଦାନ କରନ୍ତୁ। ଏହା କରିବା ଦ୍ୱାରା ଶନିଦେବ ସନ୍ତୁଷ୍ଟ ହୋଇଥାନ୍ତି। ଚତୁର୍ଥରେ ରହିଛି, ଶନିବାର ହନୁମାନ ମନ୍ଦିର ଯାଇ ହନୁମାନ ଚାଳିଶା ପାଠ କରନ୍ତୁ। ଏପରି କରିବା ଦ୍ୱାରା ଶନି ଦୋଷ କଟିବା ସହ ଜୀବନରେ ଲାଗି ରହିଥିବା ସମସ୍ତ ସମସ୍ୟା ଦୂର ହୋଇଥାଏ। ପଞ୍ଚମରେ ରହିଛି, ସେହିପରି ଏହି ଦିନ ଶନିଦେବଙ୍କ ମନ୍ତ୍ର ଜପ କରିବା ସହ ଭଗବାନ କାଳଭୈରବଙ୍କ ପୂଜା କରନ୍ତୁ। ଏହି ଉପାୟ କରିବା ଦ୍ୱାରା ଜୀବନରେ ଅଗ୍ରଗତି ହେବାର ସହ ଶନି ଦୋଷ କଟିଥାଏ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ସତ ଆଉ ଠିକ୍ ବୋଲି ଲାଗୁଛି, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଧନ୍ୟବାଦ।